ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ସ୍ୱାଗତ। ଠିକ୍ ଅଛି, ସିଧାସଳଖ ଆଜିର ପ୍ରସଙ୍ଗକୁ ଯିବା। ଟିକେ କଳ୍ପନା କରାଯାଉ ଏମିତି ଏକ ସ୍ଥାନ ବିଷୟରେ ଯାହା ଗୋଟିଏ କି ଦୁଇଟି ଦିନ ନୁହେଁ ବରଂ ଗତ ଏକ ଶତାବ୍ଦୀରୁ ଅଧିକ ସମୟ ଧରି ଲଗାତାର ଜଳୁଛି। ଭାରତର ଏକ ଏପରି ଅଞ୍ଚଳ ଯାହା ଦେଖିବାକୁ କୌଣସି ଆପୋକ୍ଲେପ୍ଟିକ୍ ବା ବିନାଶକାରୀ ଚଳଚ୍ଚିତ୍ରର ଦୃଶ୍ୟ ଭଳି ଲାଗେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହା କୌଣସି ସିନେମା ନୁହେଁ ବରଂ ଆମ ଦେଶର ଏକ ନିଷ୍ଠୁର ଜ୍ୱଳନ୍ତ ବାସ୍ତବତା। ତେଣୁ ଏଠାରେ ସ୍ୱାଭାବିକ ଭାବରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଗୋଟିଏ ସହର ଆଖି ସାମ୍ନାରେ କିପରି 100 ବର୍ଷ ଧରି ଜଳିପାରିବ? ଏହା ପ୍ରକୃତରେ ଏକ ବଡ଼ ବିଡ଼ମ୍ବନା ଯେ ଗୋଟିଏ ପଟେ ଏହି ଅଞ୍ଚଳର ବାହାର ଥିବା ସମ୍ପଦ ପୂରା ଦେଶକୁ ଶକ୍ତି ଯୋଗାଉଛି, ଆମ ଘରକୁ ଆଲୋକିତ କରୁଛି, ଅଥଚ ଅନ୍ୟପଟେ ଏଠାକାର ବାସିନ୍ଦାମାନେ ଗୋଟିଏ ନରକ ସଦୃଶ୍ୟ ପରିବେଶରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ଏହା କିଭଳି ସମ୍ଭବ ହେଲା? ଆସନ୍ତୁ ଏହାର ମୂଳ କାରଣ ଖୋଜିବା। ପ୍ରଥମ ଭାଗରେ ଆମେ ଦେଖିବା ଏହି 100 ବର୍ଷର ନିଆଁ ବା ଭୂତଳ ଅଗ୍ନି ବିଷୟରେ। ଧାନାବାଦର ଭୂମିର ବାସ୍ତବିକତା ଯେ କେହି ଦେଖିଲେ ଶିହରି ଉଠିବେ। ମାଟି ତଳୁ ଲଗାତାର ନିଆଁ ଜଳୁଛି ଆଉ ସେଥିପାଇଁ ମାଟି ସମ୍ପୂର୍ଣ୍ଣ ଲାଲ ଦେଖାଯାଉଛି। କେବଳ ନିଆଁ ନୁହେଁ, ସେଥିରୁ ଅହରହ ବାହାରୁଛି ବିଷାକ୍ତ ଧଳା ଧୂଆଁ। ଟିକେ ଭାବିଲେ ଏମିତି ଏକ ମାଟି ଉପରେ ଚାଲିବା କେତେ ଭୟଙ୍କର, ଯାହା ପ୍ରକୃତରେ ତଳୁ ହୁତହୁତ ହୋଇ ଜଳୁଛି। ଚାରିଆଡ଼େ କେବଳ ପ୍ରବଳ ଉତ୍ତାପ ଏବଂ ଦମ ଘୋଟୁଥିବା ଗ୍ୟାସ୍। ସ୍ଥିତି ଏମିତି ଯେ ଅନେକ ସ୍ଥାନରେ ମାଟି ଉପରେ ପାଦ ରଖିଲେ ଜୁତା ମଧ୍ୟ ଜଳିଯାଏ। ଏହା ଏକଦମ ସାଂଘାତିକ ସ୍ଥିତି। ଦ୍ୱିତୀୟ ଭାଗ ହେଉଛି କୋଇଲା ଖଣିର ପ୍ରଭାବରେ ହଜିଯାଉଥିବା ପିଲାଦିନ ବିଷୟରେ। ଏଠାକାର ମାନବୀୟ ସ୍ଥିତି ବାସ୍ତବରେ ଅତ୍ୟନ୍ତ ହୃଦୟ ବିଦାରକ ଅଟେ। ଉଦାହରଣ ସ୍ୱରୂପ ଆକାଶ ନାମକ ମାତ୍ର 9 ବର୍ଷର ଏହି ବାଳକଙ୍କ କଥା ନିଆଯାଉ। ସେ ଏହି ଅତ୍ୟନ୍ତ ବିପଜ୍ଜନକ ଓପନ୍ କାଷ୍ଟ ମାଇନିଂର ବ୍ଲାଷ୍ଟିଂ ଜୋନ୍ ନିକଟରୁ କୋଇଲା ଗୋଟାଇଥାଏ। ଆଉ ଜାଣିଛନ୍ତି କି ଏତେ ବଡ଼ ବିପଦ ସେ କାହିଁକି ମୁଣ୍ଡାଉଛି? କେବଳ ଗୋଟିଏ ବସ୍ତା ପିଛା ମାତ୍ର 150 ଟଙ୍କା ରୋଜଗାର କରିବା ପାଇଁ। ନିଜ ପରିବାରର 2 ଓଳି ଖାଦ୍ୟ ଯୋଗାଡ଼ କରିବାକୁ ଯାଏ ଏହି କୁନି ପିଲାଟି ନିଜ ଜୀବନକୁ ପ୍ରତିଦିନ ବିପଦକୁ ଠେଲି ଦେଉଛି। ଯେଉଁ ବୟସରେ ଖେଳିବା ବୁଲିବା କଥା, ସେମାନେ କୋଇଲାର କଳା ଧୂଳି ଭିତରେ ନିଜ ଜୀବନ ହାରି ଦେଉଛନ୍ତି। ତୃତୀୟ ଭାଗରେ ରହିଛି ଦମ୍ ଘୋଟୁଥିବା ବାୟୁ ବା ଏହି ବିଷାକ୍ତ ଧୂଆଁର ପ୍ରଭାବ। ଏଠାରେ ଏହି ଗୁରୁତ୍ୱପୂର୍ଣ୍ଣ ତୁଳନାତ୍ମକ ସ୍ଥିତିକୁ ଟିକେ ଦେଖାଯାଉ। ଯେତେବେଳେ ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ବା AQI 205 ଛୁଇଁଯାଏ, ସେତେବେଳେ ପୂରା ଦେଶରେ ହାହାକାର ସୃଷ୍ଟି ହୋଇଯାଏ। ନ୍ୟୁଜ୍ ଚ୍ୟାନେଲରେ ତର୍କ ବିତର୍କ ଆରମ୍ଭ ହୁଏ। କିନ୍ତୁ ଠିକ୍ ସେହି ସମୟରେ ଝରିଆର AQI 295ରେ ରହିଥାଏ। ବାସ୍ତବରେ ଏହା ଦେଶର ସବୁଠାରୁ ପ୍ରଦୂଷିତ ସହର। ଦିଲ୍ଲୀ ତୁଳନାରେ ଏଠାକାର ଅବସ୍ଥା କେତେ ସାଂଘାତିକ ଏବଂ ବିପଜ୍ଜନକ ତାହା କେବଳ ଏହି ଗୋଟିଏ ତଥ୍ୟରୁ ହିଁ ସ୍ପଷ୍ଟ ହୋଇଯାଉଛି। ତଥାପି ଏହି ନୀରବ ଯନ୍ତ୍ରଣା ଉପରେ କାହାରି ବି ଖାସ୍ ନଜର ପଡ଼ୁନାହିଁ। 550 ଏହି ବିରାଟ ସଂଖ୍ୟାଟି ପଛର ସତ୍ୟ ବାସ୍ତବରେ ଅତ୍ୟନ୍ତ ଭୟାନକ ଅଟେ। କେବଳ 2017 ମସିହାରେ ଏହି ଅଞ୍ଚଳରେ 550 ଜଣ ଶିଶୁ ଗୁରୁତର ଶାରୀରିକ ଏବଂ ମାନସିକ ବିକଳାଙ୍ଗତାର ଶିକାର ହୋଇଥିବା ଜଣାପଡ଼ିଥିଲା। ଏହା କେବଳ ଏକ ସାଧାରଣ ପରିସଂଖ୍ୟାନ ନୁହେଁ, ଏହା ହେଉଛି ଆରମ୍ଭରୁ ହିଁ ନଷ୍ଟ ହୋଇଯାଇଥିବା ଶହ ଶହ ନିଷ୍ପାପ ଜୀବନର ଜ୍ୱଳନ୍ତ ପ୍ରମାଣ। ଏହି ଯେଉଁ ଲଗାତାର ବାହାରୁଥିବା ବିଷାକ୍ତ ଧଳା ଧୂଆଁ ଏବଂ ଗ୍ୟାସ୍ ରହିଛି, ତାହା ଯୋଗୁଁ ଯକ୍ଷ୍ମା ବା ଟିବି, ଆଜ୍ମା, ବ୍ରଙ୍କାଇଟିସ୍ ଏବଂ ସେରେବ୍ରାଲ୍ ପାଲ୍ସି ଭଳି ମରାତ୍ମକ ରୋଗ ଏଠାରେ ମାଡ଼ି ଚାଲିଛି। ଏହି ପ୍ରଦୂଷିତ ପରିବେଶ କିପରି ଆଗାମୀ ପିଢ଼ିର ମସ୍ତିଷ୍କ ନଷ୍ଟ କରୁଛି ଏବଂ ସ୍ଥାୟୀ ଶ୍ୱାସକ୍ରିୟା ଜନିତ ରୋଗ ସୃଷ୍ଟି କରୁଛି, ଏହା ତାର ସବୁଠାରୁ ବଡ଼ ଉଦାହରଣ। ଏବଂ ସବୁଠୁ ଦୁଃଖଦ କଥା ହେଲା, ଲୋକମାନେ ଘର ଭିତରେ ଥିଲେ ମଧ୍ୟ ଏହି ଧୂଆଁରୁ ବର୍ତ୍ତି ପାରୁନାହାନ୍ତି। ଚତୁର୍ଥ ଭାଗରେ ଆଲୋଚନା କରିବା ଦବି ଯାଉଥିବା ଭୂମି ଏବଂ ଭୁଷୁଡ଼ୁଥିବା ଘରଦ୍ୱାର ସମ୍ପର୍କରେ। ଏଠାକାର ସ୍ଥିତି କେତେ ଭୟାବହ ତାହା ମଧୁସୂଦନ ନାମକ ଜଣେ ସ୍ଥାନୀୟ ସିକ୍ୟୁରିଟି ଗାର୍ଡଙ୍କ କଥାରୁ ସ୍ପଷ୍ଟ ଜଣାପଡ଼େ। ସେ ମାସକୁ ମାତ୍ର 9,000 ଟଙ୍କା ରୋଜଗାର କରନ୍ତି। ସେ କହୁଛନ୍ତି ଯେ ମାତ୍ର ଗୋଟିଏ ମାସ ତଳେ ଘରଟି ଭୁଷୁଡ଼ି ପଡ଼ିଲା। ଆମେ ପ୍ରଥମେ ନିଜ ଜୀବନ ବଞ୍ଚାଇବାକୁ ଦୌଡ଼ିଲୁ, ଜିନିଷପତ୍ର କଥା ପରେ ଚିନ୍ତା କଲୁ। ନିଜର ସାରା ଜୀବନର ପୁଞ୍ଜି ଲଗାଇ ତିଆରି କରିଥିବା ଘର ନିଜ ଆଖି ସାମ୍ନାରେ ସିଧା ମାଟିରେ ମିଶିଯିବାର ଦୃଶ୍ୟ କେତେ ଯନ୍ତ୍ରଣାଦାୟକ ହୋଇପାରେ, ତାହା କେବଳ ସେହିମାନେ ହିଁ ଅନୁଭବ କରିପାରିବେ। ଏହା କେବଳ ଏକ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ବରଂ ଏହା ଏକ ଗଭୀର ସାମାଜିକ ସମସ୍ୟା ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି। ଜଣେ ସ୍ଥାନୀୟ ଆଦିବାସୀ ବାସିନ୍ଦା ନିଜର କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ଏହା ଆମର 1932 ମସିହାରୁ ରେକର୍ଡଭୁକ୍ତ ଜମି। କିନ୍ତୁ ବିନା କୌଣସି କ୍ଷତିପୂରଣରେ ଆମକୁ ଏଠାରୁ ବିତାଡ଼ିତ କରିବା ପାଇଁ ସେମାନେ ଜାଣିଶୁଣି ବିନା ଅନୁମତିରେ ବ୍ଲାଷ୍ଟିଂ କରି ଗାତ କରୁଛନ୍ତି।
ଏହି ନିରୀହ ଲୋକମାନଙ୍କୁ ସେମାନଙ୍କର ପୈତୃକ ଜମିରୁ ହଟାଇବା ପାଇଁ ଅବୈଜ୍ଞାନିକ ଖଣି ଖନନକୁ ଏକ ସୁଚିନ୍ତିତ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଥିବାର ଏଠାରେ ସାଂଘାତିକ ଅଭିଯୋଗ ହେଉଛି। ପଞ୍ଚମ ଭାଗରେ ରହିଛି ଥାଇଥାନର ବିଫଳତା ଏବଂ ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତି। ଏହି ସ୍ଥିତି କେତେ ପୁରୁଣା ତାହା ଇତିହାସ ପୃଷ୍ଠାରୁ ବେଶ୍ ଭଲ ଭାବେ ଜଣାପଡ଼େ। 1916 ମସିହାରେ ଇଂରେଜମାନଙ୍କର ଏକ ଅବୈଜ୍ଞାନିକ ଖଣି ଖନନ ଯୋଗୁଁ ଏଠାରେ ପ୍ରଥମେ ନିଆଁ ଲାଗିଥିଲା। ବହୁ ଦଶନ୍ଧି ପରେ 2008ରେ ଆସି ସରକାର ଏକ ଥଇଥାନ ଯୋଜନା ଘୋଷଣା କଲେ। ଆଉ ଆଜି 2024 ସୁଦ୍ଧା ଅବସ୍ଥା କ'ଣ? ମୋଟ 14,000 ପରିବାର ମଧ୍ୟରୁ କେବଳ 5% ପରିବାରକୁ ଥଇଥାନ କରାଯାଇପାରିଛି। ବର୍ଷ ବର୍ଷ ଧରି ଉଦ୍ଧାରର ପ୍ରତିଶ୍ରୁତି କିପରି ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି ତାହା ଏହି ଟାଇମ୍ଲାଇନ୍ରୁ ଏକଦମ୍ ସ୍ପଷ୍ଟ। ବର୍ତ୍ତମାନର ପରିସ୍ଥିତି କେତେ ନିରାଶାଜନକ ତାହା ଏହି ତଥ୍ୟରୁ ହିଁ ବୁଝିହେବ। ମାତ୍ର 5% ଅର୍ଥାତ୍ କେବଳ 700 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆଉ ଏକ ବିରାଟ ସଂଖ୍ୟା ଯାହାକି 95% ଅର୍ଥାତ୍ 13,300 ପରିବାର, ସେମାନେ ଏବେ ବି ସେହି ବିପଜ୍ଜନକ ଅବସ୍ଥାରେ ନିଜ ଜୀବନ ସହ ସଂଘର୍ଷ କରି ଅପେକ୍ଷା କରି ରହିଛନ୍ତି। ଏତେ ସଂଖ୍ୟକ ଲୋକ ଆଜି ବି ସେହି ବିଷାକ୍ତ ଏବଂ ଭୁଷୁଡ଼ୁଥିବା ମାଟି ଉପରେ ଫସି ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି ଏହି ସମସ୍ୟାର ସମାଧାନ ପାଇଁ ସରକାରୀ ପାଣ୍ଠିରୁ ପାଖାପାଖି 2,000 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ତଥାପି ସରକାରୀ ମାଲିକାନାରେ ଥିବା କମ୍ପାନୀ BCCL ଏବଂ ବେସରକାରୀ ଠିକାଦାରମାନେ କେବଳ ପରସ୍ପର ଉପରେ ଦୋଷ ଲଦିବାରେ ବ୍ୟସ୍ତ, ଆଉ କୌଣସି ସ୍ଥାୟୀ ସମାଧାନ ବାହାରି ପାରୁନାହିଁ। ଏତେ ବଡ଼ ବଜେଟ୍ ପାଣିରେ ପଢ଼ିବା ପରେ ମଧ୍ୟ ଉତ୍ତରଦାୟିତ୍ୱ ସମ୍ପୂର୍ଣ୍ଣ ଶୂନ୍ୟ ଏବଂ କେହି ବି ଏହି ମହାବିପର୍ଯ୍ୟୟ ପାଇଁ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି। ଏବେ ଆସିବା ଆମର ଶେଷ ଭାଗକୁ, ସମ୍ପଦ ନା ବାସସ୍ଥାନ? ଏହା ଏକ ବଡ଼ ପ୍ରଶ୍ନ। ଏଠାରେ ଏହି ବିରାଟ ବିରୋଧାଭାସକୁ ଟିକେ ଧ୍ୟାନ ଦିଆଯାଉ। ଝାଡ଼ଖଣ୍ଡ ପାଖରେ ଏତେ ପରିମାଣର କୋଇଲା ମହଜୁଦ ଅଛି ଯେ ତାହା ଆଗାମୀ 70 ବର୍ଷ ପାଇଁ ପୁରା ଭାରତବର୍ଷକୁ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ୍ ଯୋଗାଇ ପାରିବ। ତଥାପି ଆଶ୍ଚର୍ଯ୍ୟର କଥା ହେଉଛି, ଏହା ଏବେ ବି ଦେଶର ଦ୍ୱିତୀୟ ସର୍ବାଧିକ ଗରିବ ରାଜ୍ୟ ହୋଇ ରହିଯାଇଛି। ଏହାଠାରୁ ବଡ଼ ବିଡ଼ମ୍ବନା ଆଉ କ'ଣ ହୋଇପାରେ? ଯେଉଁ ଅଞ୍ଚଳ ନିଜ ଛାତି ଚିରି ଦେଶର କୋଣ ଅନୁକୋଣକୁ ଆଲୋକିତ କରୁଛି, ସେହି ଅଞ୍ଚଳର ନିରୀହ ଲୋକଙ୍କୁ ନିଜେ ଅନ୍ଧକାର ଏବଂ ନିଆଁର ପ୍ରକୋପ ଭିତରେ ଛାଡ଼ି ଦିଆଯାଇଛି। ଶେଷରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି, ଏହି ଅଞ୍ଚଳଗୁଡ଼ିକ କ'ଣ କେବଳ କଞ୍ଚାମାଲ ବା ସମ୍ପଦ ଆହରଣର କେନ୍ଦ୍ର, ନା ସେଗୁଡ଼ିକ ମଧ୍ୟ କାହାର ନିଜସ୍ୱ ଘର? ଏହା ଏମିତି ଏକ ପ୍ରଶ୍ନ ଯାହା ଆମ ସମଗ୍ର ସମାଜକୁ ଏବଂ ବ୍ୟବସ୍ଥାକୁ ଏକ ଆଇନା ଦେଖାଉଛି। ନିଜ ଦେଶର ନାଗରିକମାନଙ୍କ ପ୍ରତି କ'ଣ ଆମର କୌଣସି ସାମୂହିକ ଦାୟିତ୍ୱବୋଧ ନାହିଁ? ଆଶା କରାଯାଏ ଆଜିର ଏହି ବିଶ୍ଳେଷଣ କେବଳ କିଛି ତଥ୍ୟ ମଧ୍ୟରେ ସୀମିତ ନ ରହି ବରଂ ଏକ ଗଭୀର ଏବଂ ନିଷ୍ଠୁର ବାସ୍ତବିକତା ବିଷୟରେ ଚିନ୍ତା କରିବା ପାଇଁ ନିଶ୍ଚୟ ଖୋରାକ ଯୋଗାଇଥିବ। ଏହି ବିଶ୍ଳେଷଣରେ ସାମିଲ ହୋଇଥିବାରୁ ଧନ୍ୟବାଦ।